ପରିବା ଚାଷରୁ ଚଳୁଛି ପରିବାର, ଅନନ୍ୟାଙ୍କ ପ୍ରେରଣାଦାୟୀ କାହାଣୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ନୂଆସାହିରେ ରହୁଥିବା ଅନନ୍ୟା ଖେମୁଡୁ, ସେ ତାଙ୍କ ଜମିରେ କରିଛନ୍ତି ଭଳି କି ଭଳି ପରିବା ଚାଷ। ନିଜେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ପନିପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ପରିବାର ଚଳେଇବା ସହିତ ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି। ଜମିରେ ଉତ୍ପାଦନ ହେଉଥିବା ପରିବା ଘରେ ଖାଇବା ସହିତ ବଳକା ପରିବାକୁ ଚିତ୍ରକୋଣ୍ଡା ହାଟରେ ବିକ୍ରି କରୁଛନ୍ତି। ଜୈବିକ ପ୍ରଣାଳୀରେ ପରିବା ଚାଷ ହେଉଥିବାରୁ ଲୋକମାନେ ତାଙ୍କଠାରୁ ପନିପରିବା କିଣି ନେଉଛନ୍ତି। ପ୍ରତି ହାଟ ପାଳିକୁ ହଜାରେରୁ ଦୁଇ ହଜାର ପର୍ଯ୍ୟନ୍ତ ରୋଜଗାର ମିଳିପାରୁଛି। ଏହାଦ୍ୱାରା ନିଜ ପରିବାର ଚଳେଇବା ସହିତ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଉଠାଇ ପାରୁଛନ୍ତି ଅନନ୍ୟା। ଚାଷ କରିବି, ଦୁଇ ପଇସା ରୋଜଗାର ବି ହବ, ଘରେ ଖାଇବାକୁ ବି ହବ, ଚଳିବାକୁ ବି ହବ। ଜମିରେ ଲାଗିଛି ଆଉ, ଶିମ୍ବ ଲାଗିଛି, ଝୁଡ଼ଙ୍ଗ ଲାଗିଛି, ମକା ଲାଗିଛି, କଦଳୀ ଲାଗିଛି, ଏମିତି ସବୁ ଟିକେ ଟିକେ ଲାଗିଛି ଆଉ। ବିକ୍ରୟ ବୋଲେ ଘରେ ତ ଖାଇ ହବନି, ସବୁ ରହିଯାଉଛି, ହାଟରେ ନେଉଛି ଆଉ। ଜମିରେ ଆମ୍ବ, କଦଳୀ, ଶିମ୍ବ, ବିନ୍, ଶାଗ, ସପୁରୀ, ମକା, ବାଇଗଣ, ମୂଳା ଆଦି ଫଳ ଓ ପନିପରିବା ଚାଷ କରିଛନ୍ତି ଅନନ୍ୟା। ଏଥିପାଇଁ ସେହି ଜମିରେ ଏକ ବୋରୱେଲ ଖୋଳି ଗଛରେ ପାଣି ମଡ଼େଇବାର ବ୍ୟବସ୍ଥା କରିଛନ୍ତି। ଅନନ୍ୟାଙ୍କୁ ତାଙ୍କର ସ୍ୱାମୀ ମଧ୍ୟ ଜମିରେ ଗଛ ଲଗାଇବା ଓ ପାଣି ମଡ଼େଇବା କାମରେ ସାହାଯ୍ୟ କରନ୍ତି। କିଛି ତ କାମ ଦାମ ନାହିଁ ଆଜ୍ଞା, ଟିକେ ପନିପରିବା ପାଣି ଅଛି ତ, ଟିକେ ପନିପରିବା ନିଜେ ଖାଇଲା ବୋଲି ଆଉ ବଳକାଟା ଘରେ ଚଳିଲା ପରେ ହେଉଛି ଆଉ ହାଟକୁ ମିଶା ସାପ୍ତାହିକ ହାଟ ଚିତ୍ରକୋଣ୍ଡା ରବିବାର ହାଟରେ ନେଇକିରି ବେପାର କରିଦେଉଛୁ, ବିକି ଦେଉଛି। ସାଧାରଣତଃ ବଜାରରେ ମିଳୁଥିବା ପନିପରିବାରେ ରାସାୟନିକ ସାର ପ୍ରୟୋଗ କରାଯାଉଛି, କିନ୍ତୁ ଅନନ୍ୟା ଜୈବିକ ଗୋବର ଖତ ପ୍ରୟୋଗ କରି ଚାଷ କରୁଛନ୍ତି, ଯାହାଫଳରେ ବାର୍ଷିକ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ମିଳୁଛି। ଫୁଲକୋବି, ଆକୁ, ତାପରେ ଯାଇକିରି ମକା ଲଗାଇଛନ୍ତି, ବିନ୍ସ ଲଗାଇଛନ୍ତି, ସବୁକିଛି ପନିପରିବା ଜିନିଷ ଲଗାଇଛନ୍ତି, ଭଲ ଚାଷ ହେଉଛି। ସପ୍ତାହ ଥରେ ହାଟକୁ ନେଇକିରି ବିକ୍ରି କରନ୍ତି, ଭଲ ତାଙ୍କର ଚାଷ ବି ବହୁତ ବଢ଼ିଆ ଅଛି, ତାଙ୍କୁ ଦେଖିକି ଆମେ ମଧ୍ୟ କରୁଛୁ। ବହୁତ ସୁନ୍ଦର ଲାଗୁଛି, ଗୋବର ଖତ ଦେଇକିରି ଯେଉଁ ପନିପରିବା କରୁଛନ୍ତି, କିନ୍ତୁ ଆମେ କିଣି ଖାଇ ମଧ୍ୟ ବଢ଼ିଆ ଲାଗୁଛି। ଆହୁରି ଆମକୁ ବହୁତ ମଧ୍ୟ ନିକେ ଗୋଟେ ସୁବିଧା ମିଳୁଛି, ଗୋଟେ ଜିନିଷ କାହିଁ ବୋଲି ଶସ୍ତାରେ ବି ଟିକେ ମିଳୁଛି, ତାପରେ ଭିଟାମିନ୍ ଜିନିଷ ବି ତାହିଁରେ କିଛିଟା ଅଛି। କୃଷି ବିଭାଗ ପକ୍ଷରୁ ଉନ୍ନତମାନର ଚାଷ ପ୍ରଣାଳୀ ଓ ଜୈବିକ ସାର ପ୍ରସ୍ତୁତ କରିବା ପାଇଁ ତାଲିମ ମିଳିଲେ ମହିଳା ଜଣଙ୍କ ଆହୁରି ଉପକୃତ ହୋଇପାରନ୍ତେ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ।